ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିକଡ଼ ପଞ୍ଚାୟତ ଅନ୍ତର୍ଗତ ଏକ ନମ୍ବର ୱାର୍ଡ ମାନସିଂ ଓ କୁଲାପଥର ଗ୍ରାମର ଦୃଶ୍ୟ। ଏ କୌଣସି ଅପହଞ୍ଚ ଇଲାକା ମଧ୍ୟ ନୁହେଁ। ଗାଁକୁ ମାଟି ରାସ୍ତା ସଂଯୋଗ କରିଦେଇ ନିଦା ବିଷ୍ଣୁ ଜିଲ୍ଲା ପ୍ରଶାସନ। ଉଭୟ ଗ୍ରାମରେ 60ରୁ ଉର୍ଦ୍ଧ୍ୱ ପରିବାରର 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ହେଲେ ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଏଠାରେ ଲାଗି ରହିଛି ପାନୀୟ ଜଳ ଓ ରାସ୍ତାଘାଟ ପରିମଳର ବ୍ୟବସ୍ଥା ଭଳି ଅନେକ ମୌଳିକ ସମସ୍ୟା। ବିଶୁଦ୍ଧ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ସମସ୍ୟା ହେଉଛି, ମୋତେ ଆଜି 65 ବର୍ଷ ହେଲାଣି, ଆଜି ଯାଏଁ କିଛି ଡେଭଲପମେଣ୍ଟ ହୋଇପାରୁନି। ଆଉ ରାସ୍ତାଘାଟ ବହୁତ ଅସୁବିଧା କି ରହୁଛି, ଆଉ ପାଣିରେ ବହୁତ ଅସୁବିଧା, ମଛା ମାଛି ବସିକି ଅବସ୍ଥା କି ରହିଛି। କିଏ ସରକାର ଟିକେ କିଏ ଚାହୁଁନାହାନ୍ତି, ଆଜି ଯାଏଁ ସେମିତି ଅବସ୍ଥା କି ରହିଛି। ଆଉ ରାସ୍ତାଘାଟ ନାହିଁ, ପାଣିରେ ବହୁତ ଡିମାଣ୍ଡ, ବନ୍ଧରୁ ଆଣିକି ଛାଣି ଛାଣି ଆଣିକି ଖାଉଛୁ ମାଇନା ଲୋକ ଯାଇକି ମାଠିଆ ଧରିକି। ଗାଁରେ ଷ୍ଟାଣ୍ଡପୋଷ୍ଟ ମାଧ୍ୟମରେ ପାନୀୟ ଜଳ ବ୍ୟବସ୍ଥା ରହିଛି, କିନ୍ତୁ ତାହା ବସୁତା ଯୋଜନାରେ ନିର୍ମାଣ କରାଯାଇଥିବା ବ୍ୟବସ୍ଥା ନୁହେଁ। ଏଭଳି ଏକ ଦୂଷିତ ପୋଖରୀର ଜଳକୁ ପାଇପ୍ ଯୋଗେ ସିଧାସଳଖ ଗ୍ରାମକୁ ଜଳ ଯୋଗାଣ କରାଯାଉଛି, ତାହା ବି ପାଇପ୍ ଯୋଗେ ଆସୁଥିଲା ବେଳେ ପାଇପ୍ରେ ବେଳେବେଳେ କାଦୁଅ ପଙ୍କ ଫସିଯିବା ହେତୁ ଆସେ ନାହିଁ ପାଣି। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ପାଖାପାଖି 2 କିଲୋମିଟର ଏଭଳି ଦୂଷିତ ପୋଖରୀରୁ ପାଣି ଛାଣି ଆଣି ପାନୀୟ ଜଳ ରୂପେ ବ୍ୟବହାର କରିବା ପାଇଁ ବାଧ୍ୟ ହୁଅନ୍ତି। ପାଣି ତ ଆମକୁ ଅସୁବିଧା, ଖାଇବା ପାଇଁ ଏଠୁ ଗାଧୋଉଛୁ, ଏଠି ପାଣି ନେଉଛୁ, ଏଠି ଭଲ ସାର ସବୁ ଜାଗାରେ ଇଠୁ, ଆଉ ଯଦି ସେଠି ନ ଇଏ କରୁଛୁ, କୁଣ୍ଡ କରୁଛୁ ବନ୍ଧରେ, ହେଲେ ସେ କୁଣ୍ଡରେ ନଳା ପକେଇଛୁ, ସେ ନଳା ଯଦି ଶୁଣ୍ଟେଇଯିବ ବୋଇଲେ ଖରା ନାହିଁ ବର୍ଷା ନାହିଁ, ଯେତେବେଳେ ମଧ୍ୟ ପାଣି ଆମେ ଆଇକି ନେଉଛୁ। କାହାକୁ କାହାକୁ କହୁଛୁ ଏ ପାଣି? ସମସ୍ତଙ୍କୁ କହୁଛୁ ଆକା, ମିଟିଂ ଗଲେ କହୁଛୁ ଆକା, ଏଠିକି ଆସିଲେ କହୁଛୁ ଆକା, ବିଡ଼ିଓକୁ, ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, ସମସ୍ତଙ୍କୁ କହୁଛୁ ଆକା, କିଏ ତ କାହିଁ ସୁପାର୍ଶ ଦେଉନତି ଆଜ୍ଞା। ଖାଲି ସେତିକି ନୁହେଁ, ଉଭୟ ଗ୍ରାମକୁ ଯିବା ପାଇଁ ପକ୍କା ସଡ଼କଟିଏ ନାହିଁ। ପଥୁରିଆ ମାଟି ରାସ୍ତାରେ ଦୈନିକ ଯିବା ଆସିବା କରୁଥିଲା ବେଳେ କାହିଁ କେଉଁ କାଳରୁ ନିର୍ମିତ ସିସି ରୋଡ଼ ମଧ୍ୟ ଭାଙ୍ଗି ରୁଜିଗଲାଣି। ହେଲେ ବୋଝ ଉପରେ ନଳିତା ବିଡ଼ା ସଦୃଶ ବର୍ଷା ଦିନ ହୋଇଗଲେ ଲୋକଙ୍କ ଅବସ୍ଥା କହିଲେ ନ ସରେ। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଜରୁରୀକାଳୀନ ରୋଗୀମାନେ ମଧ୍ୟ ଏହି ରାସ୍ତା ଦେଇ ଯାତାୟତ କରିବାରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍କୁଲକୁ ଯିବାକୁ ଅସୁବିଧା ହେଉଛି, ରୋଡ଼ଟା ପୁରା ଖରାପ ହେଇଯାଇଛି, ବର୍ଷା ହେଲେ କାଦ କଷଡ଼ା ହେଉଛି, ଆଉ ଯିବାକୁ ଅସୁବିଧା ହେଉଛନ୍ତି। କେଉଁ ସ୍କୁଲରେ ପାଠ ପଢ଼ୁଛୁ? ଯାଇକି କେତେ କିଲୋମିଟର ହେଉଥିବ? ଛେଳିଗଡ଼ 2 କିଲୋମିଟର ଅଛି। ଆଚ୍ଛା, ତ କ'ଣ ଅସୁବିଧା ହେଉଛି ଯିବା ଆସିବା ସମୟରେ? ରାସ୍ତାକୁ ବର୍ଷା ହେଲେ ଅସୁବିଧା ହେଉଛି, ଆମ୍ବୁଲାନ୍ସ ପୁରା ଆସିବାକୁ ପୁରା ହେଉନାହିଁ, ରାସ୍ତା ପୁରା ଖରାପ ଅଛି। ଆମର ପିଇବା ପାଣି ପାଇଁ ବେଶୀ ଅସୁବିଧା, ଖାଇବା ପିଇବା ପାଣି ସବୁବେଳେ ଅସୁବିଧା। ଆମେ ସେଇଠି ଆକା ପୋଖରୀରେ ଆକା ଗାଧୋଉଛୁ, ସେଇ କୁଣ୍ଡରୁ ପାଣି ଆକା ଗାଁକୁ ଆସୁଛି, ସେଇ ପାଣି ଆକା ଆମେ ବ୍ୟବହାର କରୁଛୁ, ଝାଡ଼ା ବାନ୍ତି ଜ୍ୱର ସେ ମ୍ୟାଲେରିଆ ତାହିଁରେ ଜାତଉଛି, ସେ ନାଳ ନର୍ଦ୍ଦମା ମଧ୍ୟରୁ ସବୁ ଅସୁବିଧା ହେଇକି ରହିଛି। ସେପଟେ ବ୍ଲକ ଅଧ୍ୟକ୍ଷ କହିଛନ୍ତି ଯେ ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଇଛି, ଖୁବ୍ ଶୀଘ୍ର ତାର ସମାଧାନ କରାଯିବ। ତେବେ ଗ୍ରାମବାସୀ ଏଭଳି ସମସ୍ୟାର ସମାଧାନ କରିବା ପାଇଁ ଗଜପତି ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଠାରୁ ବିଭିନ୍ନ ରାଜନେତାକୁ ଜଣାଇ ଆସୁଥିଲେ ମଧ୍ୟ ସେମାନଙ୍କର କୌଣସି ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ ଏହି ଖବର ପ୍ରସାରଣ ପରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ କିଭଳି ସମସ୍ୟାର ସମାଧାନ କରିବେ, ତାକୁ ଏବେ ଗ୍ରାମବାସୀଙ୍କ ଅପେକ୍ଷା। ଗଜପତି ଜିଲ୍ଲା ଆରୁଦିର ବ୍ଲକ ମନିସିଂ ଗ୍ରାମରୁ ଶ୍ରୀହରି ପ୍ରଧାନ, ଅର୍ଗସ ନ୍ୟୁଜ୍।